ହାପି ରଜ ସଂକ୍ରାନ୍ତି ଫ୍ରେଣ୍ଡସ୍। ସେକେଣ୍ଡ ଦିନର ରଜରେ ଆପଣମାନଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଉ ଆଜି ସେକେଣ୍ଡ ଦିନରେ ସଂକ୍ରାନ୍ତିରେ ଆମେ ଶାଶୁ ବୋହୂ କ'ଣ କରୁଛୁ ଆସନ୍ତୁ ଆପଣମାନଙ୍କୁ ଦେଖେଇବି। ଆଉ ଯେତେବେଳେ ଫାଷ୍ଟ ଷ୍ଟାର୍ଟ କରିଛି ଭିଡ଼ିଓ ମୋର ଲାଇଟ୍ ଟିକେ କମ୍ ଥିଲା। ମାଆ ତ ପ୍ରଥମେ କହିଲେଣି ଲାଇଟ୍ ଆଗ ଦୁଇଟା ଯାକ ଲଗା ତାପରେ ରେକର୍ଡ଼ କର। ତାପରେ ଆଜି ଆକ୍ଚୁଆଲି 2 ଦିନ ହେଲାଣି ଆମ ଘରେ ସମସ୍ତେ ସାଧା ଖାଇ ଖାଇ ପୁରା ବୋର୍ ହେଇଗଲେଣି। ଆଉ ତ ଆମେ ଆଜି ଶାଶୁ ବୋହୂ ଭାବିଲୁ କି ଆମେ କ'ଣ ଗୋଟେ ସ୍ପେଶାଲ୍ ବନେଇବା ସମସ୍ତଙ୍କ ପାଇଁ, ଛୁଆମାନଙ୍କ ପାଇଁ। ତ ଭାବିଲୁ ଆଜି ରାତିରେ ଦିନବେଳା ତ ଅରୁଆ ଡାଲମା ସମସ୍ତେ ଖାଇ, ତ ରାତିରେ ଭାବିଲୁ ଆଜି ଚିଲି ପନିର ବନେଇବା, ସମସ୍ତଙ୍କର ପସନ୍ଦ ଚିଲି ପନିରଟା। ତ ଫାଷ୍ଟ ଆମେ ଚିଲି ପନିରକୁ ଭଲ କି ମାଆ କାଟିଥିଲେ, କାଟିକି ସେ ଛାଣିଲେ ମାଆ। ମୁଁ ଏପଟେ ଦେଖନ୍ତୁ ଗୋଟେ ବଡ଼ ଛୁରୀ ଧରିକି ସବୁ କଟାକଟି ଲାଗି ପଡ଼ିଲି। କ୍ୟାପ୍ସିକମ୍ କାଟିଲି, ଟିକେ ଅଧିକ କି କ୍ୟାପ୍ସିକମ୍, ପିଆଜ ବି କାଟିଲି, ଆଉ ରସୁଣ କାଟିଲି, ଅଦାକୁ ଛୋଟ ଛୋଟ ପିସ୍ କରିକି ଗ୍ରେଟ୍ କଲି। ମାଆ ଏଠି କ୍ୟାପ୍ସିକମ୍କୁ ବି ଟିକେ ଛାଣୁଛନ୍ତି। ପିଆଜ ଗୁଡ଼ା ଦେଖନ୍ତୁ ବର୍ଷା ଦିନ ଆସିଲାଣି, ଟିକେ ଟିକେ ଏଇ ଯେଉଁ ବ୍ଲାକ୍ ଫଙ୍ଗସ୍ ହେଇଯାଇଛି, ଏଇଗୁଡ଼ା ତ ବହୁତ ଡେଞ୍ଜର। ମୁଁ ତାକୁ ଯେଉଁ ଚୋପା ଛଡ଼େଇକି ସବୁ ଭଲସେ ଧୋଇ ନେଲି। ବାସ୍ ଏଠି ମୋର ସବୁତକ ପିଆଜ ଭଲସେ ଧୋଇ ହେଇଯାଇଛି। ଆଉ ରସୁଣ ବି ପୁରା ଛୋଟ ଛୋଟ ପିସ୍ କରିକି ପକେଇଲେ ଆମ ଘରେ ସମସ୍ତେ ବେଶୀ ପସନ୍ଦ କରନ୍ତି। ତାପରେ ଏଠି ଗ୍ରୀନ୍ କଞ୍ଚା ଲଙ୍କା ବି ଭଲ ବାସ୍ନା ଆସିବା ପାଇଁ। ଆଉ ବାସ୍ ମୋର ପିଆଜ କଟାକଟି ବି ସବୁ ସରିଗଲାଣି। ବହୁତ ସାରା ପିଆଜ କଟା ହେଇଯାଇଛି। ପିଆଜଟା ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି ଚିଲିରେ। ବାସ୍ ଏପଟେ ମୁଁ ଅଦାକୁ ଭଲ କି ଧୋଇକି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି ଦେଖନ୍ତୁ। ଆକ୍ଚୁଆଲି ଗ୍ରେଟ୍ କରିବି ବୋଲି ଭାବୁଥିଲି, ତାପରେ ଭାବିଲି ନାଇଁ ଛୋଟ ଛୋଟ ପିସ୍ କରି କାଟିଲେ ବେଶୀ ଭଲ ଲାଗିବ। ତ ଏଠି ଅଲମୋଷ୍ଟ ଆମର ସବୁ କଟାକଟି ସବୁ କଭର୍ ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ତାପରେ ମାଆ ଆଣିକି ସବୁ ସସ୍କୁ ଏଇଠି ରଖିଦେଇଛନ୍ତି, ଚିଲି ସସ୍, ସୋୟା ସସ୍, ଆଉ ଟମାଟୋ ସସ୍, ଭିନେଗାର ଏ ସବୁ ରେଡ଼ି କରିଦେଇଛନ୍ତି। ଏଠି ମୋ ଛଣାଛଣି ସବୁ ରେଡ଼ି। ମୁଁ ଗୋଟେ ଗିନା ନେଇକି ସେଥିରେ ସବୁ ସସ୍ ଆଉ ଭିନେଗାରକୁ ଭଲ କି ଗୋଳେଇ ଦେଇଛି, ଟିକେ ଲୁଣ ଦେଇକି ଆଉ ଟିକେ ପାଣି ଦେଇକି ବି, ଆଉ ଅଳ୍ପ ଆମର କର୍ଣ୍ଣଫ୍ଲୋର୍ ଏ ସବୁ। ଏବେ ମୁଁ କଡ଼େଇରେ ଅଳ୍ପ ତେଲ ଫାଷ୍ଟ ଦେଉଛି। ଆଉ ତେଲଟା ଗରମ ହେଇଗଲା ପରେ ମୁଁ ସେଥିରେ ଆମର ଫାଷ୍ଟ ପ୍ରୋସେସିଂ ଷ୍ଟାର୍ଟ କରିବି। ଦେଖନ୍ତୁ ତେଲ ଗରମ ହେଇଗଲା, ତାପରେ ମୁଁ ଦେଉଛି ଏଠି କଟା ହେଇକି ରଖିଥିବା ସବୁତକ ରସୁଣ ଆଉ କଞ୍ଚା ଲଙ୍କା ଆଉ ଆମର ଅଦା ସବୁକୁ ଦେଇକି ଭଲସେ ଫାଷ୍ଟ ମୁଁ କ'ଣ କରୁଛି ଟିକେ ଭାଜି ନେଉଛି। ତାପରେ ସେଥିରେ ମୁଁ ସାଙ୍ଗେ ସାଙ୍ଗେ ପକାଇ ଦେଉଛି କ'ଣ ନା ପିଆଜକୁ ବି ଟିକେ ମୁଁ ଭଲସେ ଭାଜି ନେଉଛି। ଭଲସେ ନାହିଁ, ବହୁତ ମାନେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଭଳିଆ ଟିକେ ଭାଜି ନେଉଛି। ଏବେ ମୁଁ ସେଥିରେ ଦେବି କିଛି ଆମର ମରିଚର ଗୁଣ୍ଡ, ଯେଉଁଟାକି ଭଲ ଡାଇଜେସନ୍ କରିଥାଏ ଆଉ ଭଲ ଟେଷ୍ଟ ଦେଇଥାଏ। ତାକୁ ଟିକେ ଗୋଳେଇ ନେଇ ସାରିଲା ପରେ ସେଥିରେ ମୁଁ ଯେଉଁ ପ୍ରିପେୟାର କରିକି ରଖିଥିଲି ଗିନାରେ ସବୁତକ ସସ୍କୁ ଗୋଳେଇକି ତାକୁ ଦେବି। ତାକୁ ଦେଇକି ମୁଁ ଭଲକି ଟିକେ ଫୁଟେଇବି, ଲୋ ଫ୍ଲେମ୍ କରିକି ଗ୍ୟାସ୍କୁ ଭଲସେ ଟିକେ ଫୁଟେଇବି। ଏବେ ମୋର ଏଇଟା ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି। 3-4 ମିନିଟ୍ ପରେ ମୋର ସସ୍ଟା ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଆଗରୁ ଯେଉଁ ଛାଣିକି ରଖିଥିଲି ପନିର ଆଉ କ୍ୟାପ୍ସିକମ୍ ସେ ସବୁକୁ ଦେଇ ଦେଉଛି। ଦେଇକି ଆକୁ ଆହୁରି 3-4 ମିନିଟ୍ ପାଇଁ ଟିକେ ହାଲକା ଲୋ ଫ୍ଲେମ୍ କରିକି ଗ୍ୟାସ୍କୁ ଏମିତି ଧୀରେ ଧୀରେ ଗୋଳେଇବି, ଯେଉଁଟାକି ମୋର ରେସିପିଟା ପୁରା ପ୍ରିପାରେସନ୍ ହେଇଯିବ। ଆଉ ଆପଣମାନେ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ରଜରେ ତ ସାଧାବାରି ସବୁ ଅଛି, ତ କ'ଣ ସବୁ ସ୍ପେଶାଲ୍ ଆଇଟମ୍ ବନେଇକି ଖାଇଛନ୍ତି ନିଶ୍ଚିନ୍ତ ମୋ ସହିତ ସେୟାର କରିବେ। ଏବେ ମୋର ରେସିପିଟି କମ୍ପ୍ଲିଟ୍ ହେଇଗଲାଣି, ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ
ଏବେ ଅଫ୍ କରିଦେଉଛି। ଦେଖନ୍ତୁ ମୋର ରେସିପି ପୁରା ବନିକି ରେଡ଼ି। ଏପଟେ ମା ଆମ ରୁଟି ବେଲିଲେଣି, ମୁଁ ଯାଉଛି ସେକିବି। ଆଉ ଆମେ ସମସ୍ତେ ମିଶିକି ଡିନର କରିବୁ। ବାଏ ବାଏ, ଥ୍ୟାଙ୍କ ୟୁ ଫର୍ ୱାଚିଂ।